ନମସ୍କାର ଦର୍ଶକ ବନ୍ଧୁ, 2020 ଖାଲି ଦୁଃସମ୍ବାଦ ଶୁଣିବାକୁ ମିଳୁଛି। ଏହାର ଭିତରେ ଆମକୁ ଛାଡ଼ି ଚାଲିଯାଇଛନ୍ତି ଓଡ଼ିଶାର ପ୍ରିୟ କଳାକାର ଅଜିତ ଦାସ। ଅଜିତ ଦାସଙ୍କ ମୃତ୍ୟୁ ବଲିଉଡ଼ ଇଣ୍ଡଷ୍ଟ୍ରିକୁ ଏକ ବଡ଼ ଶକ୍ତ ଧକ୍କା ଦେବା ସହିତ ଗୁରୁଶୂନ୍ୟ କରିଦେଇଛି। ତେବେ ଆଜି ଆମେ ଅଜିତ ଦାସଙ୍କ ଧନ ସମ୍ପତ୍ତି ଓ ପରିବାର ବିଷୟରେ ଜାଣିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଅଜିତ ଦାସଙ୍କୁ ଭଲ ପାଆନ୍ତି ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଅଜିତ ଦାସଙ୍କ ସମ୍ପତ୍ତି କେତେ ଜାଣିବା ଆଗରୁ ପ୍ରଥମେ ଆମେ ତାଙ୍କ ଜୀବନଶୈଳୀ ଓ ପରିବାର ବିଷୟରେ ଜାଣିବା। ଅଜିତ ଦାସ ଏକାଧାରରେ ଥିଲେ ଜଣେ ନାଟ୍ୟ ଅଭିନେତା, ନିର୍ଦ୍ଦେଶକ, ଫିଲ୍ମ ଅଭିନେତା ଏବଂ ଡ୍ରାମା ଟିଚର। ତାଙ୍କର ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜର କରଞ୍ଜିଆଠାରେ। 20 ଜାନୁଆରୀ 1949 ସେ ଜନ୍ମଗ୍ରହଣ କରିଥିଲେ ଏବଂ 13 ସେପ୍ଟେମ୍ବର 2020 ସେ ମୃତ୍ୟୁବରଣ କଲେ। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ଅଜିତଙ୍କ ପରିବାର କହିଲେ, ତାଙ୍କ ସ୍ତ୍ରୀ ମାୟା ଦାସ ଏବଂ ଗୋଟିଏ ଝିଅ ଯାହାକି ବିବାହ କରିସାରିଛନ୍ତି ଏବଂ ତାଙ୍କର 2ଟି ନାତି ନାତୁଣୀ ରହିଛି। ଏବେ ଆମେ ଅଜିତଙ୍କ ଅଭିନୟ ବିଷୟରେ ଜାଣିବା। ଅଜିତ ଦାସ ବଡ଼ ବାପା ସୁଧୀର ଦାସଙ୍କ ଠାରୁ ନାଟକ ଶିକ୍ଷା ଲାଭ କରିଥିଲେ। 10ମ ପଢ଼ିବା ସମୟରେ ସେ ଏକ ନାଟକ ଝରା ବଉଳରେ ଅଭିନୟ କରିଥିଲେ। ନାଟକ ପ୍ରତି ତାଙ୍କର ବେଶ ଦୁର୍ବଳତା ଥିଲା, ତେଣୁ ସେ ରାଷ୍ଟ୍ରୀୟ ନାଟ୍ୟ ମହାବିଦ୍ୟାଳୟକୁ ପଢ଼ିବାକୁ ଯାଇଥିଲେ। 1976 ସିନ୍ଦୁର ବିନ୍ଦୁ କଥାଚିତ୍ରରେ ଖଳନାୟକ ଭୂମିକାରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ହାକିମ ବାବୁ ଚଳଚ୍ଚିତ୍ର ତାଙ୍କ ପାଇଁ ଥିଲା ବଡ଼ ସଫଳତା। ଏହି ଫିଲ୍ମ ପାଇଁ ସେ ରାଜ୍ୟ ପୁରସ୍କାର ମଧ୍ୟ ପାଇଥିଲେ। ଅଭିନୟ ସହ ସେ ଥିଲେ ଜଣେ ଅଧ୍ୟାପକ। 2000 ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର ନିର୍ମାଣ କରିଥିଲେ। ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରରେ ନାଟକ ଶିଖାଇବା ସହ ନାଟକ ପରିବେଷଣ ମଧ୍ୟ କରୁଥିଲେ। 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଅଜିତ ନିଜ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ବେଶ ବାନ୍ଧି ରଖିବାରେ ସଫଳ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଅଜିତଙ୍କ ସମ୍ପତ୍ତି ବିଷୟରେ। ତାଙ୍କର ସମ୍ପତ୍ତି କହିଲେ ନିଜର ଡ୍ରାମା ସ୍କୁଲ, ଫିଲ୍ମ ଥିଏଟର ଏବଂ ଆଲିସାନ ଘର ସହିତ 2ଟି ଲକ୍ଜରିୟସ୍ କାର୍ ରହିଛି। ଯଦି ଆମେ ଅଜିତଙ୍କ ସମ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବେ ଆକଳନ କରିବା ତେବେ ପାଖାପାଖି 35ରୁ 40 କୋଟି ହେବ।